ମୋ ରିଷି ବେଟାର ଆଜି 7 ମନ୍ଥ କମ୍ପ୍ଲିଟ୍ ହେଲା। ତ ସେଥିଲାଗି ଆମେ ଗୋଟେ ଛୋଟ କେକ୍ ଆଣି କାଟିଥିଲୁ। ତ ଗେଲୁ, ମୋର ବଡ଼ ପୁଅ, ସିଏ ମୋତେ କହୁଥିଲା ଯେ ମାମା, ଆମେ ଗୋଟେ ଆଣିଦେବା ଗୋଟେ କେକ୍ଟେ। ମୁଁ ମନା କରିଥିବାରୁ ତ ରାଗି ଯାଇଥିଲା। ରାଗିକି କହିଲା, ମାମା, ନାଇଁ, କେତେ ଦିନ ହେଲା କେକ୍ ଖାଇନି, ତ ବାବାଙ୍କ ମୋ ପାଇଁ ଗୋଟେ କେକ୍ ଆଣିଦେବେ। ତ ମୁଁ ଛୋଟ ପେଷ୍ଟ୍ରି ନ ଆଣିକି ଆଣିଦେଇଥିଲି ଗୋଟେ ବଡ଼ କେକ୍ଟେ। ରିଷିର ଯେହେତୁ 7 ମନ୍ଥ କମ୍ପ୍ଲିଟ୍ ହେଇଯାଇଥିଲା, ତ ଆଣିଲା ପରେ କିଛି ଖୁଆଖୁଇ କେକ୍ ଯାଇଥିଲୁ, ତା ଗାଲରେ ଟିକେ ମୁଁ ମାରିଦେଇଥିଲି। ତ ହସିକି ମୋ ପୁଅ ଆଜି ବହୁତ ଖୁସି କରିଥିଲା। ତ ଖୁସି କଲା ପରେ ତା ଭିତରେ ତ ମଲ୍ଲିକ ବାବୁ ଦେଖୁନାହାନ୍ତି, ମୋ ଛୋଟ ପୁଅ ଦେହରେ ଗାଲରେ ମାରିବେ ବୋଲି ବସି ପଡ଼ିଥିଲେ। ସେଦିନ ବହୁତ ସମସ୍ତଙ୍କର ବହୁତ ମନ ଖୁସି ଥିଲା। ଖୁସି ଥିଲା ତ ଖୁସି ଥିଲା, ତ ଏତେ ଖୁସି ଥିଲା, ମାନେ ଆପଣଙ୍କୁ ମୁଁ କହିପାରିବିନି। ଆଉ ତ ସେଦିନ ବି ଗୋଟେ ଭୋଜି ଥିଲା। ତ ଭୋଜିକି ନ ଯାଇକି ମଲ୍ଲିକ ବାବୁ ତାଙ୍କର କେକ୍ ଫେକ୍ ଆଣି ଘରେ କଟାକଟି କରି ଆମେ ବହୁତ ମଜା କରିଥିଲୁ। ମଜା କରିସାରିଲା ପରେ ତ କ'ଣ ଖାଇବା ପାଇଁ କରିବୁ ବୋଲି ଭାବି ଭାବି ମୁଁ ଶେଷରେ ମଲ୍ଲିକ ବାବୁଙ୍କୁ ଖଣ୍ଡେ କେକ୍ ଖୁଆଇ ଦେଇଥିଲି। ମୋ ପୁଅକୁ ବି ଟିକେ, ବଡ଼ ପୁଅକୁ ଖଣ୍ଡେ କେକ୍ ଖୁଆଇ ଦେଇଥିଲି। କେକ୍ ଖୁଆଇ ସାରିଲା ପରେ ସେ ବସିକି ସବୁ ତାର କେକ୍କୁ ସବୁ ରାମ୍ପି ରୁମ୍ପି ଖାଇଗଲା। ତା ସବୁ ଖାଇସାରିଲା ପରେ ତାର ମୋତେ ଟିକେ ଖାଇବାକୁ ଦେଲେ। ମୁଁ କହିଲି, ମୋତେ ଟିକେ ଦବନି କିରେ? ସମସ୍ତେ ଏକା ଖାଇଥିବେ। ତାପରେ ଯାଇକି ମୁଁ ଚିକେନ୍ ରାନ୍ଧିବାରେ ଲାଗି ପଡ଼ିଥିଲି। ତ ଚିକେନ୍ କଷା ରେଡ଼ି କରିକିରି ମୁଁ ଗଲି ଭାରି। ତା ସହିତ ଟିକେ ପାମ୍ପଡ଼, ପୋଡ଼ା ପାମ୍ପଡ଼ଟା ମୋତେ ବହୁତ ବଢ଼ିଆ ଲାଗେ। ତ ପାମ୍ପଡ଼ ଟିକେ ଛାଣିଦେଲି, କାକୁଡ଼ି ସାଲାଡ଼ କରିଦେଲି, ଖାଇଦେଲୁ। ଜୟ